ଆସନ୍ତୁ ଶିଖନ୍ତୁ ଚ୍ୟାନେଲ୍। ଏଥିରେ ମୁଁ ଆପଣଙ୍କୁ ଶିଖେଇବାକୁ ଯାଉଛି ଆପଣ କିପରି ଭାବେ ପୁରୁଣା ଚୁଡ଼ିକୁ ନେଇ ନୂଆ ନୂଆ ଡିଜାଇନ୍ ବନେଇ ପାରିବେ। ସୋ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଥିରେ ଆମକୁ ଆବଶ୍ୟକ ପଡ଼ିବ ଘରେ ଥିବା ପୁରୁଣା ଚୁଡ଼ି, କଇଁଚି, ଅଠା ଆଉ ଷ୍ଟୋନ୍ ଚେନ୍, ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ସିଲ୍କ ଥ୍ରେଡ୍। ସିଲ୍କ ଥ୍ରେଡ୍ ଆଉ ଷ୍ଟୋନ୍ ଚେନ୍ ଆପଣଙ୍କୁ ସହଜରେ ଲୋକାଲ୍ ମାର୍କେଟରେ ମିଳିଯିବ। ପ୍ରଥମେ ଘରେ ଥିବା କୌଣସି କାର୍ଡ଼ବୋର୍ଡ଼ କିମ୍ବା ନୋଟବୁକ୍କୁ ନେଇ ଆମେ ସୂତା ଘୁରେଇବା। ସୂତାକୁ ଘୁରେଇ ସାରି କାଟିବା ପରେ ସୂତାର ଦୁଇ ମୁଣ୍ଡରେ ଅଠାଟିକୁ ଲଗାନ୍ତୁ। ତାପରେ ଚୁଡ଼ିରେ ଅଠା ଲଗେଇ ସୂତା ଘୁରେଇବା। ସୂତା ଘୁରେଇ ସାରିଲା ପରେ ଚୁଡ଼ିଟି ଏହିପରି ଦେଖାଯିବ। ଏବେ ତାକୁ ଆମେ ଆହୁରି ସଜେଇବା। ଦେଖନ୍ତୁ, ଆମେ କିଭଳି ପୁରୁଣା ଚୁଡ଼ିକୁ ସୁନ୍ଦର ଏବଂ ଆକର୍ଷଣୀୟ କରିଦେଲେ। ଏହି ଚୁଡ଼ି ଦୁଇଟିକୁ ଆପଣ ଯେକୌଣସି ଚୁଡ଼ି ସହିତ ସେଟ୍ କରି ପିନ୍ଧିପାରିବେ। ଦେଖନ୍ତୁ, ମୁଁ ଆଗରୁ ତିଆରି କରିଥିବା ଚୁଡ଼ି ସହିତ ସେଟ୍ କରି ପିନ୍ଧିଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। କମେଣ୍ଟରେ ଲେଖିକି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ।